ଯଦି କହିବା ଦେଶରେ କରୋନାର ଦ୍ୱିତୀୟ ଗ୍ରାଫ୍ ମଧ୍ୟ ବଢ଼ିବାରେ ଲାଗିଛି ଏବଂ କରୋନାର ଓଡ଼ିଶାରେ ମଧ୍ୟ ତାର ଗତିବିଧି ମଧ୍ୟ ବଢ଼ିବାରେ ଲାଗିଛି। ଯଦି କହିବା ଜିଲ୍ଲାର କଥା କହିବା, ଯଦି କୋରାପୁଟ ଜିଲ୍ଲାର କଥା କହିବା, ଗତକାଲି ବାର ଜଣ କରୋନା ଆକ୍ରାନ୍ତ ହୋଇଥିବା ବେଳେ ଆଜି 14 ଜଣ କୋରାପୁଟରେ କରୋନା ଆକ୍ରାନ୍ତିତ ହୋଇଛନ୍ତି। ତେବେ ଯେଉଁ ପ୍ରେସ୍ ରାଜ୍ୟ ସରକାରଙ୍କର ପ୍ରେସ୍ ବିବୃତ୍ତି ଯେଉଁ ପ୍ରକାର କରାଯାଇଛି କି ସୀମାନ୍ତ ଅଞ୍ଚଳଗୁଡ଼ିକରେ ନାଇଟ୍ କର୍ଫ୍ୟୁକୁ ବଢ଼େଇ ଦିଏ ସମୟସୀମା ବଢ଼େଇ ଦିଆଯାଇଛି। ସନ୍ଧ୍ୟା 6ଟାରୁ ସକାଳ 6 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରହିବ। ତ ଏଇ ନେଇ ଜୟପୁରବାସୀ କ'ଣ କହୁଛନ୍ତି ଏବଂ ତାଙ୍କୁ ସେମାନଙ୍କର ମତାମତ ଜାଣିବା। ଏବଂ ସାର୍, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍ରେ ସ୍ୱାଗତ କରୁଛି। ଯେଉଁ ପ୍ରକାର ସମୟ ସୀମା ନାଇଟ୍ କର୍ଫ୍ୟୁର ବଢ଼ାଇ ଦିଆଯାଇଛି, ଏହାଦ୍ୱାରା କରୋନା କେତେ କଣ୍ଟ୍ରୋଲରେ ହୋଇପାରିବ, କେତେ ଆୟତ୍ତରେ ହୋଇପାରିବ କ'ଣ? ଦେଖନ୍ତୁ, ପ୍ରଥମ କଥା, କରୋନା ଫେରିବାଟା ଗୋଟେ ନିଶ୍ଚିତ ଚିନ୍ତାର ବିଷୟ, କିନ୍ତୁ ଆ ପାଇଁ ସରକାର କଡ଼ାକଡ଼ି ପଦକ୍ଷେପ ନେବା ଦରକାର। ଏ 6 ଘଣ୍ଟିଆ କର୍ଫ୍ୟୁରେ କିଛି ମୂଲ୍ୟ ନାହିଁ, ପୁରା 14 ଦିନ କିମ୍ବା ଗୋଟେ ମାସର ଲକଡାଉନ୍ ଆବଶ୍ୟକ। ରାଜ୍ୟ ସାରା ଦେଶ ସାରା ଯେତେବେଳେ ଇଲେକ୍ସନ୍ ପ୍ରଚାର କରୁଛନ୍ତି ଆମ ସବୁ ନେତା ବୋଲି, ସେତେବେଳେ ଆଉ କରୋନା ହେଉନି ତାଙ୍କ ପାଇଁ। କିଛି କରୋନା ଭାଇରସ୍ର କିଛି ସ୍ପେଶିଆଲ ତାଙ୍କ ପାଖରେ କିଛି ସ୍ପେଶିଆଲ କ୍ୟାରେକ୍ଟର ରହୁଛି ଯେଉଁଟାକି ନେତାମାନଙ୍କୁ ଧରେନି, କେବଳ ସାଧାରଣ ଜନତାକୁ ଧରେ। ତା ପାଇଁ ସରକାର ନିଶ୍ଚିତ ଭାବେ ଆତ୍ମଚିନ୍ତନ କରିବାକୁ ପଡ଼ିବ, ତା ପାଇଁ ଉଚିତ ପଦକ୍ଷେପ ନେବାକୁ ପଡ଼ିବ। ଏ 6 ଘଣ୍ଟିଆ କର୍ଫ୍ୟୁରେ କୌଣସି ଲାଭ ନାହିଁ। ଯଦି କରିବା ଦରକାର, କମ୍ପ୍ଲିଟ୍ 14 ଦିନ ସଟ୍ଡାଉନ୍ କରିବା ଦରକାର କିମ୍ବା 1 ମାସ କମ୍ପ୍ଲିଟ୍ ସଟ୍ଡାଉନ୍ କରିବା ଦରକାର। ନୋ ଡାଉଟ୍ ତାଦ୍ୱାରା ଲୋକମାନଙ୍କର ସାଧାରଣ ଜୀବନଯାପନରେ ବହୁତ ଅସୁବିଧା ଆସିବ, କିନ୍ତୁ ମଣିଷ ପ୍ରଥମେ ବଞ୍ଚିଲେ ତ ତା'ପରେ ଜୀବନ ଜୀବିକା ଉପରେ ଚିନ୍ତା କରିବ। ମଣିଷ ବଞ୍ଚିବା ପାଇଁ କମସେ କମ୍ 14 ଦିନ କିମ୍ବା 1 ମାସର କମ୍ପ୍ଲିଟ୍ ସଟ୍ଡାଉନ୍ର ଆବଶ୍ୟକତା ଅଛି। ଆଉ ଏ 6 ଘଣ୍ଟିଆ ରାତି ବନ୍ଦ, ଗହଳି ତ ଦିନ ସାରା ରାତିରେ ବନ୍ଦ କରିଦେଲେ କ'ଣ ଫରକ ପଡ଼ିଯିବ? ଆଦେହରେ ମୋ ହିସାବରେ ବା ମୁଁ ଯେତେ ଲୋକଙ୍କ ସହ ସଂସ୍ପର୍ଶ ଅଛି, କିଏ ବି ଆ ଭିତରେ ସନ୍ତୁଷ୍ଟ ନାହାନ୍ତି। ପ୍ରଥମେ ଇଲେକ୍ସନରେ ଯେତିକ ଇଲେକ୍ସନ ପ୍ରଚାର ଚାଲିଛି, ଇଲେକ୍ସନ ବନ୍ଦ କରିବା କଥା, ନ୍ୟାସନାଲ ଇଲେକ୍ସନ ବା ରାଜ୍ୟର ଇଲେକ୍ସନ ଏ କରୋନା ପିରିୟଡ଼ରେ ବନ୍ଦ କରିବା କଥା। ଶିକ୍ଷାନୁଷ୍ଠାନ ନିଶ୍ଚିତ ଭାବେ, ଶିକ୍ଷାନୁଷ୍ଠାନ ଦେଖନ୍ତୁ, ଏ ବର୍ଷ ଯଦି ପିଲା ପାଠ ନ ପଢ଼ିପାରିଲେ ଆର ବର୍ଷକୁ ପଢ଼ିପାରିବେ, କିନ୍ତୁ ଏ ବର୍ଷ ଯଦି ସେ ସଂକ୍ରମିତ ହେଲେ ସେ ଆର ବର୍ଷକୁ ରହିବେନି। ନିଶ୍ଚିତ ଭାବେ ଶିକ୍ଷାନୁଷ୍ଠାନ ବି ବନ୍ଦ ହେବା କଥା, ପ୍ରତ୍ୟେକ ଅନୁଷ୍ଠାନ ବନ୍ଦ ହେବା କଥା। ଯଦି ବି ସେ ଅନୁଷ୍ଠାନ ଯଦି ଖୋଲା ରଖୁଛନ୍ତି, ତା ପାଇଁ କିଛି କଡ଼ାକଡ଼ି ନିୟମ କରି ଖୋଲାଖୋଲି କରିବା କଥା। ଦେଖନ୍ତୁ, ଯେଉଁ ଆପଣ ଯେଉଁ ଅଭିଯୋଗ କରୁଥିଲେ ଯେ ନିର୍ବାଚନକୁ ବାତିଲ କରିବା ଦରକାର, କି ନିକଟରେ ଦେଖୁଥିବେ ପିପିଲି ନିର୍ବାଚନରେ ଆମ କୋରାପୁଟ ଜିଲ୍ଲାର ଅନେକ ନେତାମାନେ ମଧ୍ୟ ଯାଇଥିଲେ ଏବଂ ସେଠାରେ ପିପିଲିର ଗୋଟେ ବିଧାୟକ ପ୍ରାର୍ଥୀଙ୍କର ମଧ୍ୟ କରୋନା ଦ୍ୱାରା ଆକ୍ରାନ୍ତରେ ମୃତ୍ୟୁ ହୋଇଛି, ଆକୁ ଆପଣ କେମିତି ଦେଖୁଛନ୍ତି? ନା ଦେଖନ୍ତୁ, କେବଳ ଆମେ ପିପିଲିର ନିର୍ବାଚନକୁ ଧରିକି ଯଦି ଆମେ କିଛି କହିବା ସେଇଟା ଠିକ୍ ହେବନି। ଆମର ୱେଷ୍ଟବେଙ୍ଗଲ ଇଲେକ୍ସନ୍ ଦେଖନ୍ତୁ, କର୍ଣ୍ଣାଟକ ଇଲେକ୍ସନ୍, କେରଳ ଇଲେକ୍ସନ୍, ଆସାମ ଇଲେକ୍ସନ୍, ସବୁ ଇଲେକ୍ସନ୍ରେ ଆମର ଦେଶର ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ବଡ଼ ବଡ଼ ନେତା ସେ ଭିତରେ ଇନଭଲ୍ଭ ରହୁଛନ୍ତି। ଯେତେବେଳେ ସେମାନେ ସଚେତନ ନାହାନ୍ତି, ଆମେ ରାଜ୍ୟ ସରକାରଙ୍କୁ ଦୋଷ କରିବା, ଦାୟୀ କରିବାର କିଛି ଆବଶ୍ୟକତା ନାହିଁ। ନିଶ୍ଚିତ ଭାବରେ ନାଇଟ୍ କର୍ଫ୍ୟୁକୁ ବଢ଼ାଇ ଦିଆଯାଇଛି ସକାଳ ସନ୍ଧ୍ୟା 6ଟାରୁ, ଆପଣ କେମିତି ଦେଖୁଛନ୍ତି ଆକୁ, କେତେ ସତର୍କ ରହିବେ ଜନସାଧାରଣ? ଜନସାଧାରଣଙ୍କର ତ ଏଇଟା ମୂଳ, ଏବେ ଗୋଟେ କହିବାକୁ ଗଲେ ପ୍ରଥମେ ନିଜେ ହିଁ ସଚେତନ ଯେପର୍ଯ୍ୟନ୍ତ ନ ହୋଇଛନ୍ତି, ସରକାରଙ୍କୁ କି କାହାକୁ ଦୋଷ ଦେଇକରି ବି କୌଣସି ଲାଭ ବି ନାହିଁ। ଆମେ ପ୍ରଥମେ ନିଜେ ସଚେତନ ହେବା ଦରକାର। ଆଉ ଭାଇ ବି ଯେଉଁଟା ଏବେ କହିଲେ ଯେ ଆମର ଏ 6 ଘଣ୍ଟିଆ କର୍ଫ୍ୟୁରେ କୌଣସି କିଛି କାର୍ଯ୍ୟକାରୀ ବି ହେବ ନାହିଁ, ନିଶ୍ଚିତ ଭାବରେ ଗୋଟେ 14 ଦିନ ହଉ ମାନେ ସାମାଜିକ ଦୂରତା, ମାସ୍କ ପରିଧାନ, ତଥାପି ପୋଲିସ ଏତେ ଫାଇନ୍, ଟଙ୍କା ଏତେ ମୋଟା ଅଙ୍କର ଫାଇନ୍ ଆଦାୟ କରୁଛି, କ'ଣ କହିବେ? ମୋଟା ଅଙ୍କର ଫାଇନ୍ ଇଏ କରୁଛନ୍ତି ଲୋକ ଏବେ ପର୍ଯ୍ୟନ୍ତ ବି କିଛି ଲୋକ ଏଟାକୁ ଗୋଟେ ଖେଳ ବୋଲି ବି ଭାବୁଛନ୍ତି, କିନ୍ତୁ ଆର ଭୟ ତାକୁ ଏବେ ପର୍ଯ୍ୟନ୍ତ ମିଶା ବି ବୁଝିପାରୁନାହାନ୍ତି ଲୋକ। ହେଲେ ଯେତେବେଳକୁ ବୁଝିଲା ବେଳକୁ ବହୁତ କିଛି ଆମର ହିଁ ନିଜର ହିଁ କ୍ଷତି ହେବ, ସେ ପାଇଁ ନିଶ୍ଚୟ ସଚେତନତା ନିଶ୍ଚୟ ଜରୁରୀ। ନିଶ୍ଚିତ ଭାବରେ ସଚେତନ ଅବଲମ୍ବନ କରିବା ସହିତ ସାମାଜିକ ଦୂରତା, ମାସ୍କ ପରିଧାନ କରିବା ନିହାତି ଜରୁରୀ। ଏବଂ ଆମ ସହିତ ଜଣେ ବୟସ୍କ ବୁଦ୍ଧିଜୀବୀ ଅଛନ୍ତି, କ'ଣ କହିବେ ସାର୍ କରୋନାକୁ ନେଇକି କେତେ ସଚେତନ ଅଛନ୍ତି ଆମ ଜୟପୁରବାସୀ? ସଚେତନତା କହିଲେ ପ୍ରାୟତଃ ମୁଁ ଯୁଆଡ଼େ ବୁଲୁଛି ଦେଖୁଛି ଅଧିକାଂଶ ଲୋକ ମାସ୍କ ପିନ୍ଧୁନାହାନ୍ତି, ଏହାଦ୍ୱାରା ନିଜର କ୍ଷତି କରୁଛନ୍ତି, ଅନ୍ୟମାନଙ୍କର କ୍ଷତି କରୁଛନ୍ତି। ତାପରେ ଏମାନେ ମାସ୍କ ନ ପିନ୍ଧିବା ପାଇଁ ଶିକ୍ଷା ପାଉଛନ୍ତି କେଉଁଠୁ? ନା ଆମ ନେତାମାନଙ୍କ ଠାରୁ ହିଁ ପାଉଛନ୍ତି। ଯଦି ନେତା ଯଦି ଏମିତି ହୁଏ, ଜନତା ତା ଅନୁସାରେ ହେବ, ଏଇଟା ସୁନିଶ୍ଚିତ। ସୋ ସରକାର ଟିକେ ଡେରି ହେଲେ ମଧ୍ୟ ଗୋଟେ ଠିକ୍ ପଦକ୍ଷେପ ନେଇଛନ୍ତି, କିନ୍ତୁ ଏଇଟା ଯଦି ଆହୁରି କଡ଼ାକଡ଼ି କରାଯାଆନ୍ତା,
ଅନ୍ତତଃ 14 ଦିନ ପର୍ଯ୍ୟନ୍ତ ଡେ ଆଣ୍ଡ ନାଇଟ୍ କର୍ଫ୍ୟୁ ହେବ। ଆମେ ବର୍ଷ ପୂର୍ବରୁ ଯଦି ପଳେଇଯିବା ତାହେଲେ କର୍ଫ୍ୟୁ ବି ଜୋରଦାର ଥିଲା, ପୋଲିସ ଚେକିଂ ବି ଜୋରଦାର ଥିଲା ଏବଂ ଲୋକ ବି ସଚେତନ ହେଉଥିଲେ, ଟିକେ ଭୟ ମଧ୍ୟ ଥିଲା। କିନ୍ତୁ ଏବେ ଯଦି କହିବା ଲୋକ ସଚେତନ ବି ଏତେ ନା ନୁହନ୍ତି, କ'ଣ କହିବେ? ସଚେତନ ନେବା ନ ହେବାର ବହୁତ କାରଣ ଅଛି। ପ୍ରଥମତଃ ସଚେତନ ନ ହେବା ପାଇଁ ମୁଖ୍ୟତଃ ନେତାମାନେ ହିଁ ଦାୟୀ। କେମିତି? ଯେହେତୁ ଏବେ ଧରିନିଆ ଯାଉ ପିପିଲି ଘଟଣା ଦେଖିବା, ପିପିଲିରେ ଯେଉଁ ଘଟଣାଟି ଘଟିଲା, ଜଣେ ଆମର ନେତା ଜଣେ ବୁଦ୍ଧିଜୀବୀ ଜଣେ କରୋନାରେ ମୃତ୍ୟୁବରଣ କଲେ, ଏଥିରୁ ଆମର କିଛି ଶିଖିବାର ଅଛି? ଯଦି ଏଥିରୁ ଶିଖିବାର କିଛି ନାହିଁ, ଏଥିରୁ ଯଦି ଆମେ କିଛି ଶିଖିପାରିବା ନାହିଁ, ତେବେ ଆମଠାରୁ ମୂର୍ଖ ଆଉ ଦୁନିଆରେ କେହି ନାହିଁ। ଆଜ୍ଞା, କରୋନା ଆପଣ ଟୀକା ନେଇଛନ୍ତି, କ'ଣ କହିବେ? କରୋନା ଟୀକା ନେଇଥିଲି, କାହିଁ ମୋତେ ଗୋଟିଏ ଦିନ ଟିକେ ଜ୍ୱର ଦେଲା, କିନ୍ତୁ କୌଣସି ସାଇଡ୍ ଇଫେକ୍ଟ ନାହିଁ, ଭଲ ଅଛି। ବର୍ତ୍ତମାନ ଯେଉଁ ପ୍ରକାର ନିଷ୍ପତ୍ତି ନେଇଛନ୍ତି ଯେ ସନ୍ଧ୍ୟା 6ଟାରୁ କର୍ଫ୍ୟୁ ରହିବ, ଆକୁ ଆପଣ କେମିତି ଦେଖୁଛନ୍ତି? ସନ୍ଧ୍ୟା 6ଟାରୁ କ'ଣ, ଆହୁରି ତ ବେଶୀ ସମୟ କର୍ଫ୍ୟୁ ରହିବା କଥା। ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଦ୍ୟାଟ୍ ଇଜ୍ ଓକେ, କିନ୍ତୁ ଆହୁରି ଅଧିକା ସମୟ କର୍ଫ୍ୟୁ ନେଲେ ଭଲ ହେବ। ନିଶ୍ଚିତ ଭାବରେ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ ଯେ ନାଇଟ୍ କର୍ଫ୍ୟୁକୁ ଜୟପୁର ବାସିନ୍ଦା ସମର୍ଥନ ଜଣାଇବା ସହିତ ସଚେତନର ଅବଲମ୍ବନ କରିବାର ଆବଶ୍ୟକ ରହିଛି ଏବଂ ମାସ୍କ ପରିଧାନ କରନ୍ତୁ ଏବଂ ସଚେତନ ରୁହନ୍ତୁ, ନିଜେ ସୁସ୍ଥ ରହିବା ସହିତ ପରିବେଶକୁ ସୁସ୍ଥ ରଖନ୍ତୁ। କୋରାପୁଟରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହିତ କିରଣ ରଞ୍ଜନୀ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।